ସାଙ୍ଗେ ନେଇ ଯାଇଥିଲେ ବୋଲୁଛନ୍, ଆଉ କଣ ଅଭିଯୋଗ ହଉଛି ଆପଣ ଟଙ୍କା ବାଟୁଥିଲେ ବୋଲି କହୁଛନ୍, ଗୋଟେ ଗଣମାଧ୍ୟମରେ ଚାଲିଛି। ନାଇଁ ଆପଣ ମାନେ ଦେଖୁନ୍, ଆମେ ଏନ୍ତା ଖାଲି ହାତେ ଯାଇଥିଲୁ, ଆମର ପାଖେ କିଛି ପ୍ରଚାର କରବାର ଝଣ୍ଡା ନାଇଁ, କିଛି ଧରି ନାଇଁ। ଆମେ ଏନ୍ତା ଆମେ ଯାଇଥିଲୁ ଆମର ଫାର୍ମ ହାଉସ କେ ବୁଲି, ସେନୁ ସେମାନେ ତିଆର ହେଇକିରି ବୋଧେ ଥିଲେ ରହିକିରି, ଯେ ସାଙ୍ଗେ ସାଙ୍ଗେ ଆମକୁ ସେନୁ ଏଇଟା ଗୋଟେ ଠିକ କଥା ଆଜ୍ଞା, ଲେଡିଜ ମାନଙ୍କୁ ରୋଡ ରାସ୍ତାରେ ଭିଡ଼ିଓ କରିକିରି ଫଟୋ ଉଠାବାରଟା ସେନ ଛାଡ଼ବାରଟା ଗୋଟେ ଭଲ ଜିନିଷ ଆଜ୍ଞା। ତାରପରେ କାଣା ସେନ କିହେ ଥାଇନି, ନନ୍ଦୀ ଘୋଷର କିଛି ଥାଇନି କି କୌଣସି ପ୍ରକାର ତାମାନେ ଥାଇନି, ଖାଲି ଦୁଇ ଜଣ ପିଲା ଥିଲେ, ଲେଡିଜ ବି ଥାଇନି। ଆଉ ସେ ଲେଡିଜଟା ଯେନ୍ କହୁଛି ଇଏରେ, ସେ କେନୁ ଆଇଲା ସେ ଲେଡିଜଟା, ସେ ତ ସେନ ନେଇ ଥାଇ, ଖାଲି ଦୁଇ ଜଣ ପିଲା ଥିଲେ। ଆଉ ଯେନ୍ ମାନେ ଯାଉଥିବେ ଲେଡିଜ ମାନେ ରାସ୍ତାରେ ସେମାନଙ୍କୁ ଭିଡ଼ିଓ କରି, ଆମର କାଁ ବୁଲିଯିବାର ଆମର ସ୍ୱାଧୀନତା ନାଇଁ ନକେ, ବାହାରକେ ବାହାରବା ଆମର ଇଚ୍ଛାରେ ଆମେ ଯିମୁ ଆମୁ, ସେମାନେ ଆମକୁ ଅଟକେଇ କରି ସବୁ କରବାରଟା ଠିକ କଥା ଆଜ୍ଞା। ସେମାନେ ପ୍ରୁଫ କରୁନ୍, ପୋଲିସ ଡାକୁନ୍, ଯଦି ସେମାନେ କହୁଛନ୍ ସେମାନେ ପାଣ୍ଟୁଥିଲେ ବୋଲି ଯଦି କହୁଛନ୍, ଅଭିଯୋଗ କରୁଛନ୍, ତାହେଲେ ସେ ଜାଗାରେ ସେମାନେ ପୋଲିସ ଡାକବାର କଥା ଯେ ଆସୁନ୍ ବୋଲିକିରି। ଆମର ହାତେ କିଛି ନାଇଁ, ଆମେ ଏନ୍ତା ଗଲୁ ଫାର୍ମ ହାଉସ ବୋଲି ବୁଲିକିରି ଆସିଲୁ, ରାସ୍ତାରେ ଆମକୁ ଏଇଟା ସବୁ ଗୋଟେ ଷଡ଼ଯନ୍ତ୍ର ରଚିଲେ ନାଇଁ, ସେଟା ଗୋଟେ ଭଲ ଜିନିଷ ଲେଡିଜ ମାନଙ୍କୁ। ଏକରେ ତ ସେମାନେ ଭୁଲ କଲେ ଯେ ଆମର ଲେଡିଜ ମାନଙ୍କର ପାଖେ ଆସିକିରି ଫଟୋ ଉଠାବାରଟା, କେନ୍ସି ମିଡିଆ ଭାଇମାନେ ବି ସେ ପାଖେ ନେଇ ଥାଏ, ବେଲେ ଆମେ ତ ସେନ କିଛି କରି ବି ପାରିଥାନ୍ତୁ, କିନ୍ତୁ ଆମେ ଚାହିଁଲୁ ଇନ ଗଣ୍ଡଗୋଳ କରବାର କଥା ନୁହେଁ, ଯେହେତୁ ଗଣ୍ଡଗୋଳ କରିକିରି ଲାଭ ନାଇଁ, ଆମେ ଘରକେ ପଳେଇ ଯାଉ। ତାପରେ ଆମେ ଘରକେ ପଳେଇ ଆଲୁ, ଘରକେ ଯେତେବେଳେ ଆମେ ଆସିଲା ବାଟରେ ସେମାନେ ଆମର ପଛ ଆଡୁ ବି ଭିଡ଼ିଓ କରିକିରି ଛାଡୁଛନ୍, ଏଇଟା ଗୋଟେ ଭଲ ଜିନିଷ କେ, ଲେଡିଜ ମାନଙ୍କୁ ଏନ୍ତା ସମ୍ମାନ ଦିଆଯାଏ କେ। ତାପରେ ଆମକୁ ବହୁତ ମନ ଖରାପ ଲାଗଲା ଯେ ଏନ୍ତା ନେଇ ହେବାର କଥା, ଯେ ଆମର ଚିହ୍ନା ପରିଚୟ ଆମର ପାଖର ଗାଁଏ, ହଁ ଆମର ମାନଙ୍କର ପ୍ରତି ଏନ୍ତା କରବାଟା ଗୋଟେ ଗୋଟେ ଠିକ ଜିନିଷ କେ। ହଁ ରାଜନୀତି ତ ଅଲଗା ଜିନିଷ, କିନ୍ତୁ ବହୁ ମା ମାନଙ୍କୁ ସମ୍ମାନ ଦେବାର କଥା, ସେ ଜାଗାରେ ଆମକୁ ତାଙ୍କର ମା ଭଉଣୀ ମାନେ ରାସ୍ତାରେ ଯାଉଥିବେ ଫଟୋ ଉଠାଇଲେ ସେଟା ଭଲ। ଆମେ କିଛି କିଛି ନେଇ ଧରି, ସେମାନେ ଯଦି କହୁଛନ୍ ପୋଲିସ ଡାକିକିରି ପ୍ରମାଣ ଦଉନ୍, ଯଦି ସେମାନେ ସେ ଜିନିଷ କହୁଛନ୍ ହଁ ପୋଲିସ ଡାକୁନ୍ ପ୍ରମାଣ ଦଉନ୍, ତାପରେ ଜାଣବେ। ଆମର ହାତ କିଛି ଧରିନି, କିଛି ବାହାରିନି, ସେମାନେ ଖାଲି ଭାଇରାଲ କରବାର ଲାଗି ଭିଡିଓ ଉଠେଇକିରି କେନ୍ତା କିରି ଛାଡ଼ମୁ ଗଣମାଧ୍ୟମରେ ଭାଇରାଲ ହେବା, ସେ ଜିନିଷ ସେମାନେ ଜଗିକିରି ବୋଇଥିଲେ, ଚାନ୍ସ ଖୋଜୁଥିଲେ।